ସନ୍ଧ୍ୟା ପରେ ମହିଳା କର୍ମଚାରୀଙ୍କୁ ସରକାରୀ ଅଫିସରେ ରହିବା ମନା। ଅଫିସ ସମୟରେ ନିଷ୍ଠାର ସହ କାମ କର, କୌଣସି କାମ ବଳକା ରଖ ନାହିଁ। ସନ୍ଧ୍ୟା 5:30 ସୁଦ୍ଧା ସବୁ କାମ ସାରି ଅଫିସ ଛାଡ଼। ରାଜଧାନୀ ସ୍ଥିତ ନିର୍ମାଣ ସୌଧରେ ଥିବା ସିଭିଲ ଇଞ୍ଜିନିୟରିଂ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀଙ୍କ ପକ୍ଷରୁ ଜାରି ହୋଇଛି ଏଭଳି ନିର୍ଦ୍ଦେଶନାମା। ଆଉ ଗତ 27 ତାରିଖରେ ଏହି ନିର୍ଦ୍ଦେଶ ଜାରି ହେବା ପରେ ସୃଷ୍ଟି ହୋଇଛି ଅନେକ ପ୍ରଶ୍ନ। ସରକାରୀ ଦପ୍ତରରେ ସୁରକ୍ଷିତ ନୁହନ୍ତି କି ମହିଳା କର୍ମଚାରୀ? କେବଳ ମହିଳା କର୍ମଚାରୀଙ୍କ ପାଇଁ କାହିଁକି ଲାଗୁ ହେଲା ଏଭଳି ନିୟମ? ସନ୍ଧ୍ୟା ପରେ ନିର୍ମାଣ ସୌଧରେ କଣ ଏମିତି ହେଉଛି ଯେ ମହିଳା କର୍ମଚାରୀ ରହିପାରିବେ? ତେବେ ଏନେଇ ସର୍ବୋଚ୍ଚ ଯନ୍ତ୍ରୀ କିମ୍ବା ସୁପରିଟେଣ୍ଡିଙ୍ଗ ଇଞ୍ଜିନିୟର କୌଣସି ଉତ୍ତର ଦେଇନଥିବା ବେଳେ କର୍ମଚାରୀ କିନ୍ତୁ ଜଗି ରଖି ପ୍ରତିକ୍ରିୟା ରଖିଛନ୍ତି। ଦେଖନ୍ତୁ, ସେମିତି କିଛି ବି ନାହିଁ ଅଫିସରେ। ଏଇଟା ବାଷ୍ଟ ଝିଅମାନଙ୍କ ମାନେ ସଚେତନ ପାଇଁ ଝିଅମାନେ ଯାଉଛନ୍ତି, ହଇରାଣ ହେଉଛନ୍ତି, ସେଥିପାଇଁ ସାର୍ ଗୋଟେ ଇନ୍ଷ୍ଟ୍ରକ୍ସନ୍ ଦେଇଛନ୍ତି। ସେମିତି କିଛି ବି ଅସୁବିଧା ନାହିଁ ଅଫିସରେ, ନାହିଁ ସେମିତି କିଛି ନାହିଁ। ଇନ୍ଷ୍ଟ୍ରକ୍ସନ୍ ବାଷ୍ଟ ଦିଆଯାଇଛି, ସାର୍ କହିଛନ୍ତି ଯେହେତୁ 5:30 ତ ସବୁ ଅଫିସରେ ଏବେ ତ ସେମିତି ତ ଇଏ ଅଛି। ଆପଣ ଖାଲି ପଚାରିଲେ ଆଉ କ'ଣ, ସେଇଟା କିଛି ଇସ୍ୟୁ ସେମିତି ନାହିଁ। ମୁଁ ମୋ ଜାଣିବାରେ ଆମେ ତ କିଛି ସେମିତି କିଛି ଫିଲ୍ କରୁନୁ କି କ'ଣ ଅର୍ଡ଼ର ବାହାରିଛି କ'ଣ, ଆମେ ସେସବୁ ବିଷୟରେ ଆମର କିଛି ଇଏ ନାହିଁ। ସେମିତି କିଛି ଆମେ କେବେ ଅଫିସ ଚାକିରି କଲା ଦିନ ସେମିତି କିଛି ଘଟଣା ଆମ ସାମ୍ନାକୁ ଆସିନି କି ଆମେ ସେମିତି କିଛି ଫିଲ୍ କରିନୁ କିଛି ଆଜି ଯାଏ। ହଁ, ସମସ୍ତେ ସମାନ ଏଠି। ସେବଡେ ନିଷ୍ପତ୍ତିକୁ ନେଇ ବିତର୍କ ଓ ବିବାଦ ପରେ ନିର୍ମାଣ ସୌଧରେ ଶୁକ୍ରବାର ପହଞ୍ଚିଥିଲେ ପୂର୍ତ୍ତ ବିଭାଗ ଅତିରିକ୍ତ ସଚିବ ତଥା ମହିଳା ସୁରକ୍ଷା ଓ ନିରାପତ୍ତା ବିଭାଗର ନୋଡାଲ ଅଫିସର ପାରୁଲ ପଟୱାରୀ। କର୍ମକ୍ଷେତ୍ରରେ ମହିଳାମାନେ କେତେ ସୁରକ୍ଷିତ ରହିଛନ୍ତି, କିଛି ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ସେ ନେଇ ମହିଳା କର୍ମଚାରୀଙ୍କ ସହିତ 1-to-1 ଆଲୋଚନା କରିଥିଲେ ନୋଡାଲ ଅଫିସର। ଆଲୋଚନା ପରେ ନିର୍ମାଣ ସୌଧରେ କାମ କରୁଥିବା ମହିଳାଙ୍କ ସୁରକ୍ଷା ଓ ନିରାପତ୍ତା ନେଇ ରାଜ୍ୟ ସରକାରଙ୍କୁ ରିପୋର୍ଟ ପ୍ରଦାନ କରିବେ ପଟୱାରୀ। ୱର୍କସ ଡିପାର୍ଟମେଣ୍ଟ ଆପଏଣ୍ଟେଡ ମି ଆଜ୍ ଦି ନୋଡାଲ ଅଫିସର ଟୁ ଲୁକ୍ ଇନ୍ ଟୁ ଦି ସେଫ୍ଟି ସିକ୍ୟୁରିଟି ଇସ୍ୟୁଜ୍ ଅଫ୍ ଦି ୱିମେନ୍ ଆଟ୍ ନିର୍ମାଣ ସର୍। ଅର୍ ମୁଁ ଆଜି EIC ସିଭିଲ୍ ସାଙ୍ଗରେ ବି କଥା ହେଇଛି, ଅର୍ ଆମର ସବୁ ଲେଡି ଅଫିସର୍ସ ମାନେ ଯିଏ ଅଛନ୍ତି ନିର୍ମାଣ ସର୍ରେ କାମ କରୁଛନ୍ତି ତାଙ୍କ ସାଙ୍ଗରେ ବି ମୁଁ କଥା ଆଲୋଚନା କରିଛି। ଅର୍ ମୋର ରିପୋର୍ଟ ମୁଁ ଡିପାର୍ଟମେଣ୍ଟକୁ ସବମିଟ୍ କରିବି। ଗୋଟିଏ ପଟେ ସରକାର ମହିଳା ସଶକ୍ତିକରଣର ନାରା ଦେଉଛନ୍ତି, ହେଲେ ପ୍ରଶ୍ନ କାର୍ଯ୍ୟକ୍ଷେତ୍ରରେ ମହିଳା ଅସୁରକ୍ଷିତ? ନିର୍ମାଣ ସୌଧରେ କାମ କରୁଥିବା ମହିଳାଙ୍କ ସୁରକ୍ଷାକୁ ନେଇ ପ୍ରଶ୍ନ ଉଠିବା ପରେ ଏବେ ବ୍ୟାକଫୁଟ୍ରେ ରାଜ୍ୟ ସରକାର। ଭୁବନେଶ୍ୱରରୁ ସୁଶାନ୍ତ ସାହୁଙ୍କ ସହ ପ୍ରଦୀପ୍ତ ମହାପାତ୍ରଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।